ଆଜି ଶୁଣିବା ଆତ୍ମଜୀବନୀ ଆର୍ଯ୍ୟ ଦାସର ଆତ୍ମଲିପି ଭାଗ 12। ଲେଖକ ଅକ୍ଷୟ ମହାନ୍ତି। ତା ପର ମାସ ପାଇଁ ଯେଉଁ ଗୀତ ପ୍ରସ୍ତୁତ କରିବା କଥା ତା ଆଉ ହେଲା ନାହିଁ। ଗିରି ମୋ ପାଖକୁ ଆସିଲା ନାହିଁ। ସେ ବକୁଲ ବାବୁଙ୍କ ଘରକୁ ଯାଇ ତାଙ୍କ ପାଖରୁ ଗୀତ ଶିଖିଲା। ସେତେବେଳର ରେଡ଼ିଓ ଷ୍ଟେସନ ପରିସ୍ଥିତି ସମ୍ପର୍କରେ ଟିକେ କୁହେ। ଓଡ଼ିଆ ଗାୟକମାନେ ବିଧିବଦ୍ଧ ଭାବରେ କିଛି ଶିକ୍ଷା କରିନଥିଲେ। ଓଡ଼ିଶୀ, ଚମ୍ପୁ, ଛାନ୍ଦ, ଜଣାଣ, ଭଜନ ଏସବୁ ଆମର ନିଜସ୍ୱ ଥିଲେ ମଧ୍ୟ ଆମେ ବଙ୍ଗଳାରୁ ଆମଦାନୀ କରିଥିଲୁ ଆଧୁନିକ ଓ ପଲ୍ଲୀ ଗୀତ। ଅବଶ୍ୟ ଆମର ପୁରୁଣା କବିମାନେ ଗ୍ରାମ୍ୟ ପରିବେଶ ଉପରେ କିଛି କିଛି ଗୀତ ଲେଖିଥିଲେ, କିନ୍ତୁ ତାହା ଯଥେଷ୍ଟ ନଥିଲା। ଆଜିକାଲି ଯେମିତି ଟେପ୍ କରା ହୋଇ ରେଡ଼ିଓରେ ବଜାଯାଉଛି, ସେତେବେଳେ ସେମିତି ବ୍ୟବସ୍ଥା ନଥିଲା। ସିଧାସଳଖ ଯାଇ ମାଇକ୍ରୋଫୋନ୍ ଆଗରେ ରେଡ଼ିଓରେ ଗାଇବାକୁ ହେଉଥିଲା। ବହୁ ଶିଳ୍ପୀ ଡରି ଯାଉଥିଲେ। ଗୀତ ଶୁଣିଲା ବେଳେ ତାଙ୍କ ଗଳାର କମ୍ପାନୀରୁ ତାହା ଜଣାପଡ଼ି ଯାଉଥିଲା। ଗିରି ମଧ୍ୟ ଗଳା କମ୍ପାଇ ଗାଉଥିଲା। ତାର ସେଟା ପରବର୍ତ୍ତୀ କଳାରେ ଅଭ୍ୟାସରେ ପରିଣତ ହୋଇଗଲା। ବକୁଲ ବାବୁ ପୁରୁଣା ଗ୍ରାମ୍ୟ ପରିବେଶର ଗୀତ ଗିରିକୁ ଶିଖେଇଲେ। ଗିରିକୁ ସେ ଗୀତ ସବୁ ଭଲ ଲାଗିଲାନି। ସେ ଚାହୁଁଥିଲା ସହଜ ସରଳ ଗୀତ। ରେଡ଼ିଓ ଷ୍ଟେସନରେ ଯେତେବେଳେ ସହଜ ସରଳ ସୁନ୍ଦର ଗୀତ ମିଳୁଛି, ସେ ପୁରୁଣା କାଳିଆ ଗୀତ ସବୁ କାହିଁକି ଗାଇବ? ପ୍ରୋଗ୍ରାମର 5 ଦିନ ପୂର୍ବରୁ ସେ ପୁଣି ମୋ ପାଖକୁ ଆସିଲା। କହିଲା, ମୋତେ କ୍ଷମା କରିଦିଅ, ମୁଁ ତମ ପ୍ରତି ଅନ୍ୟାୟ କରିଛି। ବକୁଲ ବାବୁଙ୍କର ଗୀତ ମୋତେ ଆଦୌ ଭଲ ଲାଗୁନାହିଁ। ମୁଁ ଗୀତ ଆଣିଛି, ତମେ ସୁର କରିଦିଅ। ଗିରି ମୋ ପାଖକୁ ଫେରି ଆସିବାର ମୁଁ କୃତ୍ୟ ହୋଇଗଲି। ମୋ ମନ ତଳେ ମୋ ପ୍ରତିଭା ପ୍ରତି ଥିବା ଅବିଶ୍ୱାସ ପୁଣି ଥରେ ବିଶ୍ୱାସରେ ପରିଣତ ହେଲା। ମୁଁ ଦ୍ୱିଗୁଣିତ ଉତ୍ସାହରେ ତା ପାଇଁ ସୁର କରିବା ଆରମ୍ଭ କଲି। ଏଥର ଟିକେ ଅଲଗା ଢଙ୍ଗରେ ଗୀତ ସୁର କରିବାକୁ ଠିକ୍ କଲି। ଗିରି ରେଡ଼ିଓରେ ଗାଇଲା ଓ ବାଦକମାନେ ଏଥର କହିଲେ ଯେ ସୁର ଭଲ ହୋଇଛି। କୃଷ୍ଣଦାସ ପଚାରିଲେ, ସୁର କିଏ କରିଛି? ମୁଁ ଗିରି ପାଖରେ ଛିଡ଼ା ହୋଇଛି। ସେ ମୋ ନାଁ ପରିବର୍ତ୍ତେ ତା ନାଁ କହିଲା। ମୋ ମୁହଁ କଳା ପଡ଼ିଗଲା। ରେଡ଼ିଓ ଷ୍ଟେସନରୁ ଫେରିଲା ବାଟରେ ମୁଁ ଗିରି ସହିତ କଥାବାର୍ତ୍ତା ଖୁବ୍ କମ୍ କରିଥିଲି। ମୁଁ ଭାବୁଥିଲି ବର୍ତ୍ତମାନ ମୁଁ ନିଜେ ରେଡ଼ିଓରେ ଗୀତ ଗାଇବା ଆରମ୍ଭ କରିବି। ମିଛରେ ଗିରିକୁ କାହିଁକି ସୁର କରିଦେବି? ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବି। ଗିରି ଯାହା ଇଚ୍ଛା ତା କରୁ। ସେଇଦିନ ରେଡ଼ିଓ ପରୀକ୍ଷା ଦେବା ପାଇଁ ମୁଁ ଆବେଦନପତ୍ର ପୂରଣ କରି ରେଡ଼ିଓ ଷ୍ଟେସନକୁ ପଠାଇଦେଲି। ଅନେକ ଦିନ ଅପେକ୍ଷା କରିବା ପରେ ବି ରେଡ଼ିଓ ଷ୍ଟେସନରୁ ଡକରା ଆସିଲା ନାହିଁ। ମୋର ଧୀରେ ଧୀରେ ଧୈର୍ଯ୍ୟ ସରି ଆସିଲା। ଗିରି ସେତେବେଳକୁ ବେଶ୍ ନାଁ କରିଗଲାଣି। ନାଁ କରିବାର ବିଶେଷ କାରଣ ଥିଲା ତାର ସୁନ୍ଦର ଚେହେରା। ସେ ଚେହେରାଟା ଖୁବ୍ ବାଗେଇ ରଖିଥାଏ। ମୁଣ୍ଡଠୁ ପାଦ ନଖ ପର୍ଯ୍ୟନ୍ତ ସବୁ ଚକଚକ୍। ମୋର ପୋଷାକ ବା ପ୍ରସାଧନ କୌଣସିରେ ଏତେ ଆସକ୍ତି ନଥାଏ। ପିଲାଦିନରୁ ମୁଁ ଅଳ୍ପରେ ଚଳି ଆସିବାର ଅଭ୍ୟସ୍ତ। ମୋର ସେଥିପାଇଁ ଦୁଃଖ ନାହିଁ। ମୋର ମନେ ହେଲା, ହଳେ କାନଭାସ୍ ଜୋତା ପାଇଁ ଯଦି ମୁଁ ଖେଳ ଛାଡ଼ିଦେଲି, ହୁଏତ ସେମିତି କିଛି କାରଣ ପାଇଁ ଗୀତ ଛାଡ଼ିଦେବାକୁ ହେବ। ଗିରି ଆଗେଇ ଯାଉଛି, ମୁଁ ପଛେଇ ଯାଉଛି। ଅନେକ ଦିନ ହେବ ନୂଆ ଗୀତ ସୁର କରିନି। ଏଥର ମୁଁ ପୁଣି ରାଜ କ୍ଲବର ଦୋସ୍ତମାନଙ୍କ ପାଖକୁ ଫେରିଗଲି। ସେମାନଙ୍କୁ ଏକାଠି କରି ଗୋଟିଏ ନାଟକ କରିବାକୁ ମତେଇଲି। ସେଠି ମଧ୍ୟ ଅସୁବିଧା। ମୁଁ ମଝିରେ 3 ଦିନ ପାଇଁ ଗାଁକୁ ଯାଇଥିଲି। ସେ ଅବସରରେ ରାଜ କ୍ଲବର ଟୋକାମାନେ ଆଉ ଗୋଟେ ଲୋକକୁ ଆଣି ତାକୁ ନିର୍ଦ୍ଦେଶକ କରିଦେଇଛନ୍ତି। ମୁଁ 3 ଦିନ ପରେ ଫେରି ଦେଖେ ତ ଡ୍ରାମାଟା ଏକେବାରେ ଯାତ୍ରା ପରି ଲାଗୁଛି। ସେଦିନ ରିହର୍ସାଲ ସରିଲା। ନିର୍ଦ୍ଦେଶକ ତାଙ୍କ ଘରକୁ ଫେରିଗଲେ। ମୋ ସାଙ୍ଗମାନଙ୍କୁ ଧରି ଆଲୋଚନା କଲି, ନାଟକ ଏମିତି ହୁଏ ନା, ନାଟକ ଯାତ୍ରା ନୁହେଁ, ତେଣୁ ମୁଁ ନିର୍ଦ୍ଦେଶନା ଦେବି। ସମସ୍ତେ ରାଜି ହେଲେ ଓ ସେ ନିର୍ଦ୍ଦେଶକକୁ ମନା କରିଦେଇ ଆସିଲେ। ଆମ ସାହିର ଜଣେ ମୁରବୀଙ୍କ ସହିତ ସେ ନିର୍ଦ୍ଦେଶକଙ୍କର ଭଲ ସମ୍ପର୍କ ଥିଲା। ସେ ସେଠି ଯାଇ ଅଭିଯୋଗ କଲେ। ସାହିର ମୁରବୀ ଶ୍ରେଣୀର ଲୋକମାନେ ଆମ ରାଜ କ୍ଲବର ଟୋକାମାନଙ୍କୁ ଡାକି ଧମକାଇଲେ, ସେ ମେଞ୍ଚର ଟୋକା, କ'ଣ ତୁମକୁ ଡ୍ରାମା ଶିଖେଇବ, ତାକୁ ବିଦା କର। ଆମ ଭିତରେ ମିଟିଂ ହେଲା। ମୁରବୀମାନେ ଆମକୁ ନାଟକ ମଞ୍ଚସ୍ଥ କରିବାକୁ ଦେବେନି। ସମସ୍ତେ ହତାଶ ହୋଇପଡ଼ିଲେ। ଚ୍ୟାଲେଞ୍ଜ ଆସିଲେ ମୁଁ ସତେଜ ହୋଇଉଠେ। ଆମ ସାହିର ମଠ ପଡ଼ିଆ ଯେଉଁଠି ଆମେ ଫୁଟବଲ ଖେଳୁ, ସେଇଠି ଆମେ ନାଟକ ମଞ୍ଚସ୍ଥ କରିବୁ ବୋଲି ଠିକ୍ କରିଥିଲୁ। ସେଠି ପ୍ରତିବର୍ଷ ରାମନବମୀ ବେଳକୁ ଆମ ସାହିର ରାମନବମୀ ପରିବେଷଣ କରାଯାଏ। ସାହିର ବଡ଼ ବଡ଼ ଲୋକମାନେ ଅଭିନୟ କରନ୍ତି। ସେମାନେ ସମସ୍ତଙ୍କ ଘରୁ ଖଟ ଆଣି ଗୋଟେ ଅସ୍ଥାୟୀ ଷ୍ଟେଜ୍ କରନ୍ତି। ମୋ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା। ସେଇ ମଠର ସେକ୍ରେଟାରୀ ହେଉଛନ୍ତି ଗୁରୁବାବୁ। ସେ ଅବସରପ୍ରାପ୍ତ ପ୍ରଫେସର। ଖୁବ୍ ଭଲ ଲୋକ ଓ ପିଲାମାନଙ୍କୁ ଭଲ ପାଆନ୍ତି। ମୁଁ ଆମ କ୍ଲବ ସାଙ୍ଗମାନଙ୍କୁ ନେଇ ତାଙ୍କ ପାଖକୁ ଗଲି। ତାଙ୍କୁ କହିଲି, ଦେଖନ୍ତୁ ଆଜ୍ଞା, ପ୍ରତିବର୍ଷ ଏଇ ମଠ ପଡ଼ିଆରେ ରାମନବମୀ ହେଉଛି।
ବର୍ଷ ଷ୍ଟେଜ୍ ବନ୍ଧା ହେଉଛି। ଆପଣ ଯଦି ଅନୁମତି ଦିଅନ୍ତି ତେବେ ଆମେ ଗୋଟିଏ ସ୍ଥାୟୀ ବନ୍ଦୋବସ୍ତ କରିଦେବୁ। ସେ ପଚାରିଲେ, କ'ଣ ସ୍ଥାୟୀ ବନ୍ଦୋବସ୍ତ କରିବ? ମୁଁ କହିଲି, ଆଜ୍ଞା, ମନ୍ଦିର ପଛପଟେ ଯେଉଁ ପୁରୁଣା ଘରଟା ଥିଲା ସେଇଟା ତ ଭାଙ୍ଗି ଯାଇଛି, ଆଉ ତ ତିଆରି ହେବାର ଆଶା ନାହିଁ। ତେଣୁ ସେଠି ଯେଉଁ ପୁରୁଣା ଇଟା ପଡ଼ିଛି ତାକୁ ନେଇ ଆସି ଆମେ ସ୍ଥାୟୀ ଷ୍ଟେଜ୍ କରିଦେବୁ। ସେଠୁ ତ ଇଟା ଚୋରି ହୋଇଯାଉଛି। ସେ କହିଲେ, ଏଥିରେ ତ ପଇସା ଖର୍ଚ୍ଚ ହେବ, ମଠରେ ତ ପଇସା ନାହିଁ। ଆଜ୍ଞା, ପଇସା ଖର୍ଚ୍ଚ କାହିଁକି ହେବ? ଆମେ ତ କାମ କରିବୁ, ବର୍ତ୍ତମାନ ମାଟି ଯୋଡ଼େଇ ଦେଇଦେବୁ, ତାପରେ ଗୋଟେ ନାଟକ କରି କିଛି ଚାନ୍ଦା ଉଠାଇ ତାପରେ ପଲସ୍ତରା କରିଦେବୁ। ଗୁରୁବାବୁ ବୁଝିଗଲେ, ଆମକୁ ଖୁସି ହୋଇ ଅନୁମତି ଦେଲେ। ମୁଁ ତାଙ୍କ ଅନୁରୋଧ କଲି ଯେ ଆମେ ନାଟକରେ ସେ ହେବେ ମୁଖ୍ୟ ଅତିଥି। ସେ ହସ ହସ ମୁହଁ କରି ରାଜି ହେଲେ। ବାସ୍, କାମ ଫତେ। ଆମେ ଷ୍ଟେଜ୍ ତିଆରି କରିବା ଆରମ୍ଭ କଲୁ। ଗୁରୁବାବୁଙ୍କ ମୁହଁ ଉପରେ କିଏ ଜବାବ ଦେବ? ମୁଁ ସୁରୁଖୁରୁରେ ନିର୍ଦ୍ଦେଶନା ଦେଇ ନାଟକକୁ ମଧ୍ୟ ତିଆରି କରିଦେଲି। ଆମ ସାହିର ସିନିୟର ଅଭିନେତାମାନେ, ଯେଉଁମାନେ କି ରାମଲୀଳାରେ ପ୍ରାୟ ଅଭିନୟ କରନ୍ତି, ସେମାନେ ସହିପାରିଲେନି। ଆମେ ମଠ ପ୍ରାଙ୍ଗଣରେ ରିହର୍ସଲ୍ କରୁଥିଲୁ। ସେମାନେ ବି କୌଣସି ନିବୃତ୍ତ ସ୍ଥାନରେ ରିହର୍ସଲ୍ କରି ହଠାତ୍ ନାଟକ ହେବା ଦିନ ଆସି କହିଲେ ଯେ ସେମାନେ ମଧ୍ୟ ଗୋଟିଏ କ୍ଷୁଦ୍ର ଏକାଙ୍କିକା କରିବେ। ଆମର ମନା କରିବାର ଶକ୍ତି ନଥିଲା। ତାଙ୍କ ପଛରେ ସାହିର ମୁରବୀମାନେ ଅଛନ୍ତି। ତଥାପି ସବୁ ଅସୁବିଧା ଭିତରେ ନାଟକ ମଞ୍ଚସ୍ଥ ହୋଇଗଲା। ନାଟକ ଯୋଗୁଁ କିଛି ସମୟ ସିନା କଟିଗଲା, କିନ୍ତୁ ରେଡ଼ିଓ ଷ୍ଟେସନରୁ ଏ ପର୍ଯ୍ୟନ୍ତ କୌଣସି ଚିଠି ଆସିଲାନି। ଗିରିକୁ ମୁଁ ନାଟକ ଦେଖିବାକୁ ଡାକିନଥିଲି। ସେ କୋଉଠୁ ବାହାରୁ ଖବର ପାଇ ମୋତେ ଦେଖା କରିବାକୁ ଆସିଲା। ମୋତେ ବହୁତ ସାବାସି ଦେଲା ପରେ ଖବର ଦେଲା ଯେ ରେଡ଼ିଓ ଷ୍ଟେସନରେ ବର୍ତ୍ତମାନ ପାଇଁ କଣ୍ଠ ପରୀକ୍ଷା ବନ୍ଦ ହୋଇଯାଇଛି। ଗୋଟେ ଅଡିସନ୍ ବୋର୍ଡ଼ ତିଆରି ହେବ, ତାପରେ ଯାଇ କଣ୍ଠ ପରୀକ୍ଷା କରାଯିବ। ଏକା ମୁଁ ନୁହେଁ, ପ୍ରାୟ 250 ପ୍ରାର୍ଥୀ ଅପେକ୍ଷା କରି ରହିଗଲେ। ଆଗେ ଆଗେ ରେଡ଼ିଓ ଷ୍ଟେସନରେ ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ୍ମାନେ ଅଡିସନ୍ ନେଇଯାଉଥିଲେ। ବର୍ତ୍ତମାନ କେବଳ ବଛା ବଛା ସଙ୍ଗୀତଜ୍ଞଙ୍କୁ ନେଇ ବୋର୍ଡ଼ ତିଆରି କରାଯିବ। ସେ ବୋର୍ଡ଼ ଆଗରେ କଣ୍ଠ ପରୀକ୍ଷା ଦେଇ ପାସ୍ କରିବା ଖୁବ୍ କଠିନ। ଆମେମାନେ ସମସ୍ତେ ଡରି ଡରି ସେଇ ପରୀକ୍ଷା ଦିନକୁ ଅପେକ୍ଷା କରି ରହିଲୁ। ଇତିମଧ୍ୟରେ ମୋର BA ତୃତୀୟ ବର୍ଷ ସରିଲା ଓ ଖରାଛୁଟି ହୋଇଗଲା। ସେ ଖରାଛୁଟି ସମୟରେ ମୋ ବଡ଼ ଭଉଣୀର ବାହାଘର ହୋଇଗଲା। ମୋ ଭିଣୋଇ ଥିଲେ ଜଣେ ଅଧ୍ୟାପକ, ଖୁବ୍ ଜ୍ଞାନୀ। ତାଙ୍କ ସହିତ ସିନା ଥଟ୍ଟା ଚୁଗୁଲି କରିବା କଥା, କିନ୍ତୁ ମୋତେ ତାଙ୍କୁ ଡର ଲାଗୁଥିଲା, କାଳେ ସେ ମୋ ପାଠ ବିଷୟରେ କେତେବେଳେ କୌଣସି ପ୍ରଶ୍ନ ପଚାରିଦେବେ। ଦିନେ ରେଡ଼ିଓ ଷ୍ଟେସନରୁ ଚିଠି ଆସିଲା ଯେ ମୋତେ କଣ୍ଠ ପରୀକ୍ଷା ଦେବାକୁ ହେବ। ଆଉ ମାତ୍ର 15 ଦିନ ଅଛି। ମୁଁ ଗିରିକୁ କହିଲିନି। ପରେ ପୁଣି ଚିଠି ଆସି ପହଞ୍ଚିଲା ଯେ ପରୀକ୍ଷା ଘୁଞ୍ଚିଗଲା ଓ ମୋତେ ପରେ ଖବର ଦିଆଯିବ। ଏ ସମୟରେ ରେଡ଼ିଓ ଷ୍ଟେସନ ତରଫରୁ ଖବରକାଗଜରେ ଗୋଟେ ବିଜ୍ଞାପନ ଦିଆଗଲା, ସେ ମାସରେ ଗୋଟେ ସଙ୍ଗୀତ ପ୍ରତିଯୋଗିତା ହେଉଛି। ଯିଏ ପ୍ରଥମେ ହେବ ସେ ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଦିଲ୍ଲୀ ଯିବ। ମୁଁ ସଙ୍ଗେ ସଙ୍ଗେ ମୋର ପ୍ରାର୍ଥୀପତ୍ର ପଠାଇଲି। ନିର୍ଦ୍ଦିଷ୍ଟ ଦିନରେ ମୁଁ ରେଡ଼ିଓ ଷ୍ଟେସନରେ ହାଜର ହୋଇଗଲି। ଦେଖିଲି ଜଜ୍ ହିସାବରେ ସେଠି ଜଣେ ମାତ୍ର ବ୍ୟକ୍ତି। ତାଙ୍କର ଓଡ଼ିଶାରେ ଖୁବ୍ ସୁନାମ। ସେ HMV କମ୍ପାନୀରେ ରେକର୍ଡ଼ କରିଛନ୍ତି। ତାଙ୍କ ନାଁ ଶ୍ରୀଚନ୍ଦନ ବାବୁ। ତାଙ୍କର ଖୋଲା ଗଳାରେ ଗାଇବା ମୋତେ ଭଲ ଲାଗେ। ମୁଁ ଗୀତ ଗାଇଲି, କିନ୍ତୁ ପ୍ରଥମ ସ୍ଥାନ ଅଧିକାର କରିପାରିଲିନି। ଯିଏ ପ୍ରଥମେ ହେଲେ ସେ ହେଉଛନ୍ତି ଦେବାଶିଷ ମୁଖାର୍ଜୀ। ସେ ଜଣେ ଡାକ୍ତରଙ୍କ ପୁଅ, ଯେଉଁ ଡାକ୍ତର ଶ୍ରୀଚନ୍ଦନ ବାବୁଙ୍କୁ ମାଗଣାରେ ଚିକିତ୍ସା କରନ୍ତି। ତେଣୁ ଦେବାଶିଷ ବାବୁ ପ୍ରଥମ ହେବେ ନିଶ୍ଚିନ୍ତ। ପରବର୍ତ୍ତୀ କାଳରେ କିନ୍ତୁ ଦେବାଶିଷ ବାବୁ ଆଉ ଗୀତ ଗାଇଲେନି। କୌଣସି ଅଫିସରେ କିରାଣୀ ହୋଇ ରହିଲେ। ଏଇଟା ବି ମୋର ଗୋଟେ ଅସଫଳତାର, ଯାହା ମୋ ହୃଦୟରେ ଗଭୀର ଛାପ ପକାଇଥିଲା। ଅଥଚ ଯେଉଁମାନେ ପ୍ରତିଯୋଗିତାରେ ମୋ ଗୀତ ଶୁଣିଥିଲେ ସେମାନେ ମୋତେ ଭରି ଭରି ପ୍ରଶଂସା କରିଥିଲେ। ସେ ପ୍ରଶଂସାରୁ ମୋର ଆଶାଦୀପ ପୁଣି ଥରେ ଜଳି ଉଠିଲା। ଏଥର ନିଶ୍ଚୟ ମୁଁ ରେଡ଼ିଓ କଣ୍ଠ ପରୀକ୍ଷାରେ କୃତକାର୍ଯ୍ୟ ହେବି। ପୁଣି ଥରେ ଚିଠି ଆସିଲା ରେଡ଼ିଓ ଷ୍ଟେସନରୁ। ପରୀକ୍ଷା ପାଇଁ ତାରିଖ ଦିଆଯାଇଥିଲା। ମୋ ଭଉଣୀକୁ ଯେଉଁ ରେଡ଼ିଓ ଷ୍ଟେସନରେ ବେହେଲାବାଲା ଗୀତ ଶିଖାଉଥିଲେ, ମୁଁ ତାଙ୍କ ଶରଣରେ ପଶିଲି। ସେ ମୋର ଗୀତ ଶୁଣି ଅଭୟ ଦେଲେ ଯେ ଯଦି ମୁଁ ତାଳରେ ଗାଏ ତେବେ ପାସ୍ କରିଯିବି। ମନେ ମନେ ଭଗବାନଙ୍କୁ ଡାକି ମୁଁ ପରୀକ୍ଷା ଦେବାକୁ ଗଲି। 9 ମାସ ହେବ ରେଡ଼ିଓ ଷ୍ଟେସନର ଅଡିସନ୍ ହୋଇନି। ତେଣୁ ପ୍ରାର୍ଥୀ ପ୍ରାୟ 250। ପ୍ରଥମ ଦିନ ମୋର ପରୀକ୍ଷା ଥିଲା। ସେଦିନ ବି କାଳୀଚରଣ ବଳ ଆସିଥିଲେ। ସେ ମୋଠୁ ବୟସରେ ଅନେକ ବଡ଼ ଥିଲେ ବି ମୋତେ କାହିଁକି କେଜାଣି ସାର୍ ସମ୍ବୋଧନ କରୁଥିଲେ। ସେ ସେଥର ତୃତୀୟ ଥର ପାଇଁ ଅକୃତକାର୍ଯ୍ୟ ହେଲେ। ପାସ୍ କରିଥିଲୁ ଆମେ ମାତ୍ର 7 ଜଣ। ମନେ ମନେ ବହୁତ ଖୁସି ହେଲି। ସହରରେ ବଡ଼ ବଡ଼ ଗାୟକ ହିସାବରେ ନିଜକୁ ପରିଚିତ କରାଉଥିବା କଳାକାର ସମସ୍ତେ ସେଥିରେ ଫେଲ୍।
ଅଗଷ୍ଟ ମାସ 1 ତାରିଖରେ ମୋର ପ୍ରଥମ ରେଡ଼ିଓ ପ୍ରୋଗ୍ରାମ। ମୋର ପାସ୍ କରିବା କଥା ନେଇ ସବୁଠୁ ଦୁଃଖିତ ଥିଲା ଗିରି, ସବୁଠୁ ଖୁସି ହୋଇଥିଲା ଭିକି। ସେଦିନ ମୁଁ ମୋର ବନ୍ଧୁକୁ ଅନୁରୋଧ କରିଥାଏ ରେଡ଼ିଓରେ ମୋ ଗୀତ ଶୁଣିବାକୁ। ରାଜ କ୍ଲବର ସଭ୍ୟମାନଙ୍କର ରେଡ଼ିଓ ନାହିଁ। ସେମାନେ ଠିକ୍ କଲେ ସାହି ଛକ ଉପରେ ଥିବା ଗୋଟେ ହୋଟେଲରେ ଆସି ରେଡ଼ିଓ ଶୁଣିବେ। ଭିକିର ମାମୁଁ ଘରେ ଗୋଟେ ବଡ଼ ରେଡ଼ିଓ ଥିଲା। ଭିକି ସେଇଠି ଶୁଣିବ ବୋଲି ଠିକ୍ କଲା। ଗିରି ତା ଘରେ ଶୁଣିବ ବୋଲି କହିଲା। ଠିକ୍ ସମୟରେ ମୁଁ ରେଡ଼ିଓ ଷ୍ଟେସନରେ ପହଞ୍ଚିଲି। ରିହର୍ସାଲ କରିସାରି ପ୍ରସ୍ତୁତ ହୋଇ ବସିଲି। ପ୍ରୋଗ୍ରାମ ଆଗରୁ ଗୋଟେ ନାଲି ବତି ଜଳେ। ସେଇଟା ଜଳି ଉଠିବା ମାତ୍ରେ ମୋ ଛାତି ଦପ୍ ଦପ୍ କରିବା ଆରମ୍ଭ କଲା। ମୋତେ ଗୀତ ଗାଇବାକୁ ଇସାରା ଦିଆଗଲା। ଗୀତ ଆରମ୍ଭ କଲାରୁ ଆଉ ଡର ଲାଗିଲାନି। ମୁଁ ଖୁବ୍ ସହଜରେ ଗୀତ ଗାଇ ଚାଲିଛି। 15 ମିନିଟରେ 2ଟି ଗୀତ, ମାନେ ଗୋଟିଏ ଗୀତ 7.5 ମିନିଟ୍। ମଝିରେ ପୁଣି ଘୋଷକ ଘୋଷଣା କରିବେ। ପ୍ରୋଗ୍ରାମ ସରିଲା ପରେ ଯନ୍ତ୍ରବାଦକ ମୋ ପିଠି ଥାପୁଡ଼ାଇ ମୋତେ ସାବାସ ଦେଲେ। ମୁଁ ହସି ହସି ଷ୍ଟୁଡ଼ିଓ ବାହାରକୁ ଆସିଲି। ଷ୍ଟୁଡ଼ିଓ ବାହାରେ ଅଳ୍ପ ଦୂରରେ ଗୋଟେ ୱେଟିଂ ରୁମ୍ ଥାଏ। ସେଇଠି ଆସି ଦେଖିଲି ଗିରି ଓ ସୁଜନ ଭାଇ ବସିଛନ୍ତି। ସେଠି ଗୋଟେ ସ୍ପିକର ଥାଏ ଓ ଷ୍ଟୁଡ଼ିଓରେ ଯାହା ପ୍ରୋଗ୍ରାମ ହୁଏ ତାହା ଶୁଣାଯାଏ। ଦୁହେଁ ମୋତେ ଅଭିନନ୍ଦନ ଦେବା ପରିବର୍ତ୍ତେ ବଡ଼ ଗମ୍ଭୀର ହୋଇ ବସିଥିଲେ, ସତେ ଯେମିତି ମୁଁ ଗୋଟିଏ ପାପ କରି ପକାଇଛି। ମୁଁ ଆସି ତାଙ୍କ ପାଖରେ ବସିଲି ଓ ମୋ ପ୍ରୋଗ୍ରାମ କେମିତି ହେଲା ବୋଲି ପଚାରିଲି। ଗିରି କହିଲା, ଠିକ୍ ଅଛି। ସୁଜନ ଭାଇ କହିଲେ ଯେ ମୋର ତାଳ ଟିକେ ଗଡ଼ବଡ଼ ଅଛି, କିନ୍ତୁ ତାଳ ଭୁଲ ହୋଇଥିଲେ ତ ବାଦକମାନେ ମୋତେ କହିଥାନ୍ତେ। ସମସ୍ତେ ତ ଭଲ କହିଲେ, ଏ ଦୁହିଁଙ୍କୁ କିପରି ଖରାପ ଲାଗିଲା ମୁଁ ବୁଝିପାରିଲିନି। ମୁଁ ସେମାନଙ୍କର ସହିତ ଆଉ ଆଲୋଚନା ନ କରି ସିଧା ଭିକି ପାଖକୁ ଗଲି। ଭିକି ମୋତେ ଅପେକ୍ଷା କରି ବସିଥିଲା। ଯିବା ମାତ୍ରେ ମୋତେ କୁଣ୍ଢାଇ ପକାଇଲା। ତା ମତରେ ଏତେ ଭଲ ଗୀତ ସେ କେବେ ରେଡ଼ିଓରେ ଶୁଣି ନଥିଲା। ଯାହା ହେଉ, ଜଣେ ତ ମୋ ଗୀତକୁ ପସନ୍ଦ କରିଛି। ମୁଁ ଏଣିକୁ ଆଉ ଗିରି ପାଇଁ ସୁର କରିବା ଛାଡ଼ିଦେଲି। ଗିରି ସୁଜନ ଭାଇ ପାଖରେ ବସି ସୁର କରିବାକୁ ଚେଷ୍ଟା କରେ ଓ ମୋତେ ବେଳେବେଳେ ଆସି ଶୁଣାଏ। ମୋତେ ସେ ସୁର ଭଲ ନ ଲାଗିଲେ ବି ଭଲ କହିବାକୁ ହୁଏ। 2 ମାସ ପରେ ମୋତେ ପୁଣି ଗୋଟେ ରେଡ଼ିଓ ପ୍ରୋଗ୍ରାମ ମିଳିଲା। ଏଥର ନିଜ ସୁର ନିଜ କରିବି ବୋଲି ଠିକ୍ କରିନେଲି। ହାରମୋନିୟମ ଧରି ଘଣ୍ଟା ଘଣ୍ଟା ସୁର ନିଜେ କରିବାକୁ ଚେଷ୍ଟା କଲି। ବହୁ ସମୟ ଧରି ଗୀତ ଗାଇବା ଫଳରେ ଗଳା ପଡ଼ିଗଲା ଆଉ ପ୍ରୋଗ୍ରାମ ମୋର ଖରାପ ହେଲା। ମୋତେ ସମସ୍ତେ ଉପଦେଶ ଦେବାକୁ ଲାଗିଲେ ଯେ ମୋର ଶାସ୍ତ୍ରୀୟ ସଙ୍ଗୀତ ଶିଖିବା ଉଚିତ। ବିଧିବଦ୍ଧ ଭାବରେ ରିଆଜ ନ କଲେ ଗଳା ଠିକ୍ ହେବ ନାହିଁ। ସେତେବେଳେ ସଙ୍ଗୀତ ସ୍କୁଲ କଟକରେ କେବଳ ଗୋଟିଏ ଥିଲା, ନା ତାର କଳାକେନ୍ଦ୍ର। ସେଠି ରେଡ଼ିଓ ଷ୍ଟେସନର କୃଷ୍ଣ ଦାସ ଓଡ଼ିଶୀ ଲଘୁ ସଙ୍ଗୀତ ଶିଖାଉଛନ୍ତି, ଶାସ୍ତ୍ରୀୟ ସଙ୍ଗୀତ କ୍ଷିତୀଶ ବାବୁ ଶିଖାଉଛନ୍ତି। କ୍ଷିତୀଶ ବାବୁଙ୍କୁ ମୁଁ ଆଗରୁ ଚିହ୍ନିଥିଲି। ସେ ଝୁଲଣ ଯାତ୍ରା ସମୟରେ ବିନୋଦ ବିହାରୀ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରୁଥିଲେ। ଖୁବ୍ ଗୁରୁଗମ୍ଭୀର ତାଙ୍କ ଆୱାଜ। ସେ ସଙ୍ଗୀତରେ ସବୁବେଳେ ମଜି ରହୁଥିଲେ। ଲୋକେ ତାଙ୍କୁ ପାଗଳ ବୋଲି କହୁଥିଲେ। ସେ ଖୁବ୍ ଜ୍ଞାନୀ ମଧ୍ୟ। ସେକ୍ସପିୟରଙ୍କର 4-6ଟା ନାଟକ ତାଙ୍କର ପୁରା ମୁଖସ୍ଥ ଥିଲା। ଦାର୍ଶନିକ ହର୍ବର୍ଟ ସ୍ପେନର, ଇମାନୁଏଲ କାଣ୍ଟଙ୍କ ବହି ସେ ଜଳବତ୍ ତରଳ କରିଦେଇଥିଲେ। ମୋର ମନେ ହେଉଥିଲା ତାକୁ କେହି ବୁଝିପାରୁନଥିଲେ। ତାଙ୍କର ସଂସାର କହିଲେ ସେ ଓ ତାଙ୍କର ମା। ସେ ବିବାହ କରିନଥିଲେ। ନିଜ ଭାଇ ଓ ଝିଆରୀ ପୁତୁରାଙ୍କୁ ନେଇ ସେ ରହୁଥିଲେ। ମୁଁ ଠିକ୍ କଲି ଏ ଭଦ୍ରଲୋକଙ୍କଠାରୁ ମୁଁ ଗୀତ ଶିଖିବି। ଯେଉଁଦିନ କଳାକେନ୍ଦ୍ରରେ ଆଡ଼ମିସନ୍ ନେବାକୁ ଯିବି ବୋଲି ବାହାରିଛି, ସେଦିନ ବୋଉ ଫାଟକ ପାଖରେ ବସି ମୋ ବାଟ ଓଗାଳିଲା। ତାର ସର୍ତ୍ତ ହେଉଛି ଯେ ମୁଁ BA ପାସ୍ କରି ତାପର ପାଇଁ ସେ ଶାସ୍ତ୍ରୀୟ ସଙ୍ଗୀତ ଶିଖିବି। ଅଗତ୍ୟା ମୁଁ ମଥା ନୋଇ ବୋଉର ଆଦେଶ ମାନିନେଲି ସିନା, ଗୀତ ଗାଇବାର ସଉକ ପୁରା ମୋ ମନରୁ ପୋଛି ହୋଇପାରିଲାନି। ମୁଁ ଏଣିକି ଘରେ ବେଶୀ ସମୟ ନ ରହି ବାହାରେ ଭିକି ସହିତ ବୁଲିଲି। କେବେ ମହାନଦୀ କୂଳରେ, କେବେ କାଠଯୋଡ଼ି କୂଳରେ। ଏହିପରି ଗୀତ ଗାଇ ବୁଲିଲି। ଗିରି ଦିନେ ଜଣେ ଭଦ୍ରଲୋକଙ୍କୁ ନେଇ ମୋ ଘର ସାମ୍ନାରେ ଆଣି ପହଞ୍ଚେଇଲା। ତାଙ୍କ ନାମ ହେଉଛି ଗୌରକୃଷ୍ଣ, ଡାକନାମ କୁନୁ। ପ୍ରଥମ ପରିଚୟରେ ହଠାତ୍ ଡାକନାମରେ ପରିଚୟ କରିବା ଏକ ନୂତନ ପରମ୍ପରା। ଗିରି କହିବା ଅନୁସାରେ ସେ ଜଣେ 1 ନମ୍ବର ଗୀତିକାର। ତାଙ୍କର ଘର ବାରିପଦାରେ। ସେ ବହୁତ ଗୀତ ଲେଖିଛନ୍ତି, କିନ୍ତୁ ଆକାଶବାଣୀରେ ସ୍ୱୀକୃତିପ୍ରାପ୍ତ ଗୀତିକାର ହୋଇନାହାନ୍ତି। ସେତେବେଳେ ରେଡ଼ିଓରେ ଗୋଟିଏ ଗୀତର ଦାମ ଥାଏ 2 ଗୁଣା। ଏ ଭଦ୍ରଲୋକ ସେତେବେଳେ କାହିଁକି ରହସ୍ୟଜନକ ଭାବରେ ଏବଂ ଗିରି ସାଙ୍ଗରେ ମୋ ପାଖରେ ଆସି ପହଞ୍ଚିଲେ ମୁଁ ଠିକ୍ ବୁଝିପାରିଲିନି। ବହୁତ ଦିନ ପରେ ହିଁ ତାଙ୍କ ଇତିହାସ ଜାଣିପାରିଲି। ଏ ଭଦ୍ରଲୋକ ଯେ କି ମୋତେ ବାଧ୍ୟ କଲେ ତାଙ୍କୁ ତାଙ୍କ ଅସଲ ନାମରେ ନ ଡାକି ଡାକନାମରେ ଡାକିବାକୁ। ସେ ବାରିପଦାରେ ପଢ଼ିଲା ବେଳେ ଖୁବ୍ ଭଲ ଅଭିନେତା ଥିଲେ। ସ୍କୁଲ କଲେଜରେ ପ୍ରତ୍ୟେକ ନାଟକରେ ହିରୋ ହେଉଥିଲେ। ଥରେ କୌଣସି ଝିଅର ପ୍ରେମରେ ପଡ଼ି ସେ ବାରିପଦାରୁ ତଡ଼ା ଖାଇ ବାଲେଶ୍ୱର ଚାଲି ଆସିଲେ। ବାଲେଶ୍ୱରରେ ସେତେବେଳେ ମୋର ଅନ୍ୟତମ ବନ୍ଧୁ ପାର୍ଥ BA କରୁଥିଲେ। ପାର୍ଥ ସହିତ କୁନୁବାବୁଙ୍କର ବନ୍ଧୁତା ଜମିଗଲା। ପାର୍ଥର ଆଉ ଜଣେ ବନ୍ଧୁ ଥିଲେ ଭବାନୀ। ତା ସହିତ ମଧ୍ୟ କୁନୁବାବୁଙ୍କର ବନ୍ଧୁତା ଜମିଗଲା।
କୁନୁ ଏକ ସଫଳ ଅଭିନେତା, ସେଥିପାଇଁ ସେମାନେ କେହି ତାକୁ ଅସମ୍ମାନ କରନ୍ତି ନାହିଁ। ସେ ବର୍ଷ କଲେଜର ବାର୍ଷିକ ନାଟକରେ କୁନୁ ହିରୋ ହେଲା। କଲେଜ ନାଟ୍ୟ ସଂସଦର ଉପଦେଷ୍ଟା ଥାନ୍ତି ଇଂରାଜୀ ଅଧ୍ୟାପକ ତ୍ରିଲୋଚନ ବାବୁ। ତ୍ରିଲୋଚନ ବାବୁ ବଡ଼ ଅମାୟିକ ବ୍ୟକ୍ତି। ଛାତ୍ରମାନଙ୍କୁ ସେ ଖୁବ୍ ଭଲ ପାଇଥିଲେ। ଭବାନୀ ଥାଏ ଡ୍ରାମାଟିକ୍ ସେକ୍ରେଟାରୀ ଆଉ ପାର୍ଥ ଥାଏ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍। ଡ୍ରାମା ରିହର୍ସାଲ ଚାଲିଥାଏ। କୁନୁ ହିରୋ ହୋଇ ଖୁବ୍ ଭଲ ଅଭିନୟ କରୁଥାଏ। ଡ୍ରାମା ପରିବେଷଣ ହେବାର 2-4 ଦିନ ଆଗରୁ କଲେଜ ତରଫରୁ ଗୋଟିଏ ପାମ୍ପଲେଟ୍ ଛପା ହେଲା। ସେଥିରେ ନିର୍ଦ୍ଦେଶକ, ଲେଖକ, ସ୍ୱରକାର ସମସ୍ତଙ୍କ ନାମ ଛପା ହୋଇଥାଏ। ନାଟକର ପ୍ରଥମ ଦିନ ସେଗୁଡ଼ିକ ହଲ୍ରେ ବଣ୍ଟା ହେବା କଥା। ସେ ପାମ୍ପଲେଟ୍ ଦେଖି କୁନୁର ମୁଡ୍ ଅଫ୍ ହୋଇଗଲା। ତାର କାରଣ ପାମ୍ପଲେଟ୍ରେ ଉପଦେଷ୍ଟା ଓ ନିର୍ଦ୍ଦେଶକ ମଣ୍ଡଳୀର ଯେଉଁ 4-6 ଜଣଙ୍କ ନାମ ପ୍ରକାଶ ପାଇଥିଲା, ସେଥିରେ କୁନୁର ନାମ ନଥିଲା। ଡ୍ରାମା ଯେଉଁଦିନ ମଞ୍ଚସ୍ଥ କରାଯିବ, କୁନୁ ଅଡ଼ି ବସିଲା ଯେ ସେ ନାଟକରେ ଅଭିନୟ କରିବ ନାହିଁ। ତାକୁ କୁଆଡ଼େ ଅସମ୍ମାନ କରାଯାଇଛି। ପାମ୍ପଲେଟ୍ରେ ତା ନାମ ବାହାରିବା ଉଚିତ ଥିଲା। ଏହା ଅଧ୍ୟାପକ ତ୍ରିଲୋଚନ ବାବୁଙ୍କର ଅକ୍ଷମଣୀୟ ଦୋଷ। ତ୍ରିଲୋଚନ ବାବୁ ବଡ଼ ଅସହାୟ ହୋଇ ବସିଥିଲେ। ତାଙ୍କ ସରକାରୀ କ୍ୱାର୍ଟରରେ ଭବାନୀ ଆସି ପହଞ୍ଚିଲା। ଭବାନୀ ସହିତ ଆଲୋଚନା ହେଲା। ପାର୍ଥ ମଧ୍ୟ ପହଞ୍ଚି ଜଣାଇଲା ଯେ କୁନୁ ଯେଉଁ ରକମର ପିଲା, ସେ ଅଚାନକ ଅନ୍ତର୍ଦ୍ଧାନ ହୋଇଯାଇପାରେ। ତା ଛଡ଼ା ବାଲେଶ୍ୱରରୁ ବାରିପଦା ମାତ୍ର 35 ମାଇଲ। ତେଣୁ ଯାହା କରିବା କଥା ଶୀଘ୍ର କରାଯାଉ। ଭବାନୀ ସଠିକ୍ ଭାବରେ ଜାଣିଥିଲେ ଯେ କୁନୁ ଆଉ ବାରିପଦା ଫେରିବନି। ଫେରିଲେ ତା ପ୍ରେମିକାର ଭାଇମାନେ ତା ଅବସ୍ଥା ସାଂଘାତିକ କରିଦେବେ। ଆଉ କଟକ ଆଡ଼କୁ ଟ୍ରେନ୍ କିମ୍ବା ବସ୍ ସବୁ 2ଟା ପରେ। ତେଣୁ ତାରି ମଧ୍ୟରେ ତାକୁ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। କୁନୁ ଯଦି ଦୁର୍ଦ୍ଦାନ୍ତ ନିଷ୍ପତ୍ତି ନେଲେ ବି ତାର ତ ହିରୋ ହେବାର ଇଚ୍ଛା ପ୍ରବଳ। ଏଣେ ଭବାନୀର ଚେହେରାଟା ଗୋଟେ ଦର୍ଶୀ ପରି। ସମସ୍ତେ ଜାଣନ୍ତି ଭବାନୀ ଗୁଣ୍ଡାମି କରୁଥିଲା। ତେଣୁ କୁନୁ ଭବାନୀକୁ ମନେ ମନେ ଡରୁଥିଲା। ଭବାନୀ ଏ ଦୁର୍ବଳତାର ସୁଯୋଗ ନେଇ ହଷ୍ଟେଲକୁ ଯାଇ କୁନୁର ରୁମ୍ରେ ବସିଲା। କୁନୁ ରାଗିଯାଇ କହିଲା, ଭବାନୀ, କାହିଁକି ଆସିଛୁ? ମୁଁ ତ ମୋର ଶେଷ କଥା କହିଦେଇଛି। ଭବାନୀ କହିଲା, ମୁଁ ଜାଣେ ଯେ କିଛି ଗୋଟେ ତ କରିବାକୁ ପଡ଼ିବ। ଆଉ କ'ଣ କରିବାକୁ ପଡ଼ିବ? ତମେମାନେ ମୋ ନାମ ଉପଦେଷ୍ଟା ମଣ୍ଡଳୀରେ ଛପାଇଲ ନାହିଁ। ଭାବିଲ ମୁଁ ଝିଅମାନଙ୍କ ପାଖରେ ବେଶୀ ଗ୍ଲାମର ନେଇଯିବି। ଏଇ ତ। ତୁ ମୋତେ କହିଲୁନି ଆଗରୁ ଯେ ତୋ ନାଁଟା ସେଠି ଛପା ହେବା ଦରକାର। ସବୁ ଦୋଷ ତ୍ରିଲୋଚନ ବାବୁଙ୍କର। ସେ ମୋତେ ସହିପାରୁନାହାନ୍ତି। ତାଙ୍କର ଦୋଷ କାହିଁକି ହେବ? ଦୋଷ ମୋର। କୁନୁ ଆଶ୍ଚର୍ଯ୍ୟ ହେଇ ଭବାନୀକୁ ଅନାଇଲା। ତାହେଲେ ତୁ ସେ ପାମ୍ପଲେଟ୍ ଛପାଇ ନେଇଥିଲୁ? ହଁ ତ। ଡ୍ରାମାଟିକ୍ ସେକ୍ରେଟାରୀ ହିସାବରେ ସେଟା ମୋର କର୍ତ୍ତବ୍ୟ। ବର୍ତ୍ତମାନ ଯାହା ଭୁଲ ହୋଇଯାଇଛି। ଛାଡ଼ ସେ କଥା। କହ, ଏବେ ଡ୍ରାମା ମଞ୍ଚସ୍ଥ କରିବାକୁ ମୋତେ କ'ଣ କରିବାକୁ ପଡ଼ିବ? କୁନୁ ବହୁତ ସମୟ ଧରି ଭାବିବାକୁ ବସିଲା। ସେ କ'ଣ ସର୍ତ୍ତ ଦେବ? ଏଣେ ଭବାନୀ ଧୈର୍ଯ୍ୟ ଧରି ବସିଥାଏ କୁନୁ ମୁହଁରୁ ସର୍ତ୍ତ ଶୁଣିବାକୁ। କୁନୁ ବହୁତ ସମୟ ଚିନ୍ତା କରି ଶେଷରେ କହିଲା, ଭବାନୀ, ମୁଁ ପ୍ରତି ସିନ୍ କରି ଆସିଲା ପରେ ରସଗୋଲା ଖାଇବି। ରାଜି। ଭବାନୀ କହିଲା। ଆଉ ଗୋଟେ କଥା ଭବାନୀ ଶୁଣିନେ, ଆଜି ଡ୍ରାମା ସରିଲା ପରେ ମୁଁ ତ୍ରିଲୋଚନ ବାବୁଙ୍କ ଆଗରେ ସିଗାରେଟ୍ ଟାଣିବି। ସେଇଟା ମୁଁ ସାର୍ଙ୍କୁ ପଚାରି କହିବି, କିନ୍ତୁ ରସଗୋଲା କଥା ସିଓର। ଭବାନୀ ସିଧା ଆସିଲା ତ୍ରିଲୋଚନ ବାବୁଙ୍କ ଘରକୁ ଏବଂ କୁନୁର ସର୍ତ୍ତ ତ୍ରିଲୋଚନ ବାବୁଙ୍କୁ ଶୁଣାଇଲା। ତ୍ରିଲୋଚନ ବାବୁ କହିଲେ, ସିଗାରେଟ୍ ତ ଅନେକ ପିଲା ଟାଣୁଛନ୍ତି। ମୁଁ କ'ଣ କାହାକୁ ମନା କରିଛି? ସେ ଯଦି ମୋ ଆଗରେ ସିଗାରେଟ୍ ଟାଣି ପୌରୁଷ ନେବାକୁ ଚାହୁଁଛି, ତେବେ ସେ ଟାଣୁ। ଭବାନୀ ପୁଣି ହଷ୍ଟେଲକୁ ଯାଇ ଖବର ଦେଇ ଆସିଲା। କୁନୁ ସବୁ ଶ୍ରେଣୀ ଦର୍ପରେ ପ୍ରସ୍ତୁତ ହେଲା ରଙ୍ଗମଞ୍ଚକୁ ଯିବାକୁ। ଭବାନୀ ବଜାରରୁ ଗୋଟେ ସେର ରସଗୋଲା କିଣି ଆଣି ଗ୍ରୀନ୍ ରୁମ୍ରେ ରଖିଲା। କୁନୁ ସିନ୍ ପରେ ଆସି ଭବାନୀକୁ ଆଦେଶ ଦିଏ, ଭବାନୀ, ରସଗୋଲା ଆଣ। ଭବାନୀ ଅନୁଗତ ଚାକର ପରି ଗୋଟେ ପ୍ଲେଟ୍ରେ 4ଟା ରସଗୋଲା ନେଇଯାଏ। ଏମିତି ହେଉ ହେଉ ନାଟକ ଶେଷ ହେବାକୁ ବସିଲା। ଶେଷ ଦୃଶ୍ୟ ପୂର୍ବରୁ ତ୍ରିଲୋଚନ ବାବୁ ଉପଦେଷ୍ଟା ହିସାବରେ ଧନ୍ୟବାଦ ଅର୍ପଣ କରିବାକୁ ଆସିଲେ। ସେ ୱିଙ୍ଗସ୍ କଡ଼ରେ ଛିଡ଼ା ହୋଇଛନ୍ତି। ସେହି ସମୟରେ ଗୌରକୃଷ୍ଣ ଓରଫ କୁନୁ ଯାଇ କହିଲା, ସାର୍, ଟିକିଏ ଆପଣଙ୍କ ଲାଇଟରଟା ଦେବେ। ବାଧ୍ୟ ଶିଶୁ ପରି ତ୍ରିଲୋଚନ ବାବୁ ଲାଇଟର ଲଗାଇ ତା ସିଗାରେଟରେ ଅଗ୍ନି ସଂଯୋଗ କଲେ। ଏ ଦୃଶ୍ୟ ଅନ୍ୟାନ୍ୟ ଛାତ୍ରମାନେ ଦେଖିଲେ। ସମସ୍ତେ ଗୌରକୃଷ୍ଣ ଉପରେ ରାଗିଗଲେ। କେବଳ ଶେଷ ଦୃଶ୍ୟ ଯଦି ବାକି ନଥାନ୍ତା, ସେଇଠି ସମସ୍ତେ ତାକୁ ବାଡ଼େଇ ପକାଇଥାନ୍ତେ। ତ୍ରିଲୋଚନ ବାବୁ ହାତ ଦେଖାଇ ସମସ୍ତଙ୍କୁ ଅଟକାଇ ଦେଲେ। ତ୍ରିଲୋଚନ ବାବୁଙ୍କର ବକ୍ତୃତା ସରିଲା ଓ ପରେ ଶେଷ ଦୃଶ୍ୟ ଅଭିନୀତ ହୋଇ ଡ୍ରାମା ଶେଷ ହେଲା। ଡ୍ରାମା ପରେ ଆଉ ଏକ ଡ୍ରାମା ଆରମ୍ଭ ହୋଇଗଲା। ଡ୍ରାମାର ଅଭିନେତା ଓ ଅଭିନେତ୍ରୀମାନେ ବସିଥାନ୍ତି ଗୋଟେ ପ୍ରଶସ୍ତ ହଲ୍ରେ। ସେଦିନ ଡ୍ରାମାଟିକ୍ ଆସୋସିଏସନ ପକ୍ଷରୁ ବିରିୟାନୀର ବନ୍ଦୋବସ୍ତ କରାଯାଇଥାଏ। ଗୌରକୃଷ୍ଣ ଓରଫ କୁନୁ ଗୋଟେ କୋଣରେ ବସି ବିରିୟାନୀ ଖାଉଥାଏ। ତା ସହିତ ତାର କୌଣସି ସାଙ୍ଗ ନଥାନ୍ତି। ସେ ପାଟି କଲା, ଭବାନୀ, ଆଉ ଯେତେ ରସଗୋଲା ପଡ଼ିଛି ତାକୁ ଶୀଘ୍ର ନେଇଆ। ଭବାନୀ ଆଉ 2-4 ଜଣଙ୍କୁ ଟୋକାଙ୍କୁ ଡାକିଲା। ଏ ଟୋକାମାନେ କଲେଜରେ ଦାଦାଗିରି କରିବାରେ ପ୍ରସିଦ୍ଧ। ତାଙ୍କୁ ଭବାନୀ କହିଲା, ଦିଅ ଭାଇ, ଗୌରକୃଷ୍ଣଙ୍କୁ ରସଗୋଲା ଦିଅ।
ତାର ଆଦେଶକୁ ଯେମିତି ଏ ଟୋକାମାନେ ଅପେକ୍ଷା କରି ରହିଥିଲେ। ହଠାତ୍ ତାଙ୍କ ଭିତରୁ ଜଣେ ସତରଞ୍ଜି ପାଖକୁ ଗଲା। ସେ ସତରଞ୍ଜିଟା ବହୁତ ବଡ଼। ତାକୁ ଗୋଟେ କଣରୁ ଉଠେଇ ନେଇ ଗୌରକୃଷ୍ଣ ଆଡ଼କୁ ଚାଲିଲା। ଗୌରକୃଷ୍ଣ ଓରଫ କୁନୁ ସତରଞ୍ଜିର ଅନ୍ୟ କୋଣରେ ବସିଥିଲା। ସତରଞ୍ଜି ତା ଉପରେ ଗୁଡ଼େଇ ହୋଇ ନିର୍ଦ୍ଧୁମ ପ୍ରହାର ଆରମ୍ଭ ହୋଇଗଲା। ଗୌରକୃଷ୍ଣ ଜାଣିପାରିଲା ନାହିଁ ତାକୁ କିଏ ଯେ ପ୍ରହାର କରୁଛି। ସତରଞ୍ଜି ଭିତରେ ତାର ଉତ୍କଟ ଚିତ୍କାର ଶୁଣିବାକୁ ମିଳୁଥିଲା। ଶେଷରେ ସତରଞ୍ଜି ଉଠାଇ ଦିଆଗଲା। ଗୌରକୃଷ୍ଣ ମଳିନ ପଡ଼ିଯାଇଥାଏ। ଭବାନୀ ଆସି ତାକୁ 10 ଟଙ୍କିଆ ନୋଟ ଖଣ୍ଡେ ଦେଇ କହିଲା, ତୁ ବାଲେଶ୍ୱର ଛାଡ଼ି ପଳା। ଗୌରକୃଷ୍ଣ କଟକକୁ ଚାଲି ଆସିଲା। ତେବେ ଏହିଠାରେ ଶେଷ ହେଲା ଆତ୍ମଜୀବନୀ ଆର୍ଯ୍ୟ ଦାସର ଆତ୍ମଲିପିର ଏହି ଭାଗଟି। ଆଗାମୀ ଅଧ୍ୟାୟରେ ଏହି ଆତ୍ମଜୀବନୀଟିର ଅନ୍ୟ ଭାଗଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।